ବର୍ତ୍ତମାନ ପ୍ରଥମେ କହୁଛି 2020 ନବବର୍ଷର ଶୁଭ ଅପରାହ୍ନ ଆଣିଦେବେ ମନେ କବିତାର ରାସ ଭରିବ ମନରେ ଆନନ୍ଦ ଅପାର ଝରିଯିବ ମନୁ ଆନନ୍ଦ ଉଲ୍ଲାସ। ମୋର କବିତାର ଶୀର୍ଷକ ଜଗନ୍ନାଥ କଥାମୃତ। କଥାରୁ ଅମୃତ ଝରିଲାରେ ଜଗା କଥାମୃତ ନାମ ହେଲା ଜଗାର କିରତି ଗାଇ ଗାଇ ପରା କଣ୍ଠରୁ ମଧୁ ଝରି ଝରି ଗଲା। କଥାରୁ ଅମୃତ ଝରିଲାରେ ଜଗା ସନ୍ତୋଷ ହୋଇଲା ମନ ଜୀବନର ଆଭା ଉଦ୍ଗୀରଣ ହେଲା ଭରିଗଲା ମନ ପ୍ରାଣ ଭରିଗଲା ମନ ପ୍ରାଣ। ଏହି କଥାମୃତ ପାନ କରିଦେଲେ ଶରୀର ଆଲୋକ୍ୟ ଲଭିବ ଜୀବନର ଜ୍ୟୋତି ପ୍ରଜ୍ୱଳିତ ହେବ ଲଭିବ ଯଶ ପୌରୁଷର ଭାବ। ଲୋଭନୀୟ ଏହି ଜଗାର ଅମୃତ ଲୋଭନୀୟ ଏହି ଜଗାର ଅମୃତ ସର୍ବେ ମନ ଭରି ପିଇଯିବ ସୁନାର ସଂସାର ପୂର୍ଣ୍ଣତା ଭରି ଲକ୍ଷ୍ମୀ ସଦୟ ନିଶ୍ଚୟ ହୋଇବ। ସୁନାମୂଲ ସେଇ ଉତ୍କଳର ମାଟି ଧନ ଧାନ୍ୟ ପୁଣ୍ୟ ଧର୍ମର ଜୀବ ସ୍ୱର୍ଗ ସମାନ ପାଣି ପବନ ଆନନ୍ଦରେ ଉଦ୍ବେଳିତ ହୋଇ ହସୁଥିବ ଧରଣୀ ହସିବ ଦରିଆ ହସିବ ଏ ପୂଜା ପ୍ରାଙ୍ଗଣ ହସୁଥିବେ ଏହି ଚରାଚର ମୁକ୍ତି ଲଭିବେ ଜଗା ଜଗବନ୍ଧୁର ଆଶିଷ ଯୁଗେ ଯୁଗେ ମିଳିବ। କଥାରୁ ଅମୃତ ଝରିଲାରେ ଜଗା ସନ୍ତୋଷ ହୋଇଲା ମନ ସନ୍ତୋଷ ହୋଇଲା ମନ ସନ୍ତୋଷ ହୋଇଲା ମନ। ସବୁବେଳେ କବିତାଟି ବଢ଼ିଆ ସୁନ୍ଦର କି ଗାଆନ୍ତି ଭାରି ଭଲ ଲାଗେ ମାନେ ଗାଇଲା ଶୈଳୀରେ ସବୁବେଳେ ପଢ଼ନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କୁ। ବର୍ତ୍ତମାନ ମୁଁ ନିବେଦନ କରିବି ଆମ ସହିତ ବୋଧେ ମୋତେ ଅନୁଭବ ହେଉଛି ଆମର ମ୍ୟାଡ଼ାମ୍ କବିତା ମିଶ୍ର ମ୍ୟାଡ଼ାମ୍ ସେ ଜଣେ ରାଜ୍ୟ ଆଉ ଜାତୀୟ ସ୍ତରର ଶିକ୍ଷୟିତ୍ରୀ ମାନେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ। ତାଙ୍କୁ ସମସ୍ତେ ଆମେ ତାଙ୍କର ଗୋଟେ ବହି ମଧ୍ୟ ଆଜି ହେଇଛି ତାଙ୍କ ପାଖକୁ ଯାଇଛି ଶିଶୁ କବିତା ଆସିଯିବା ମାମୁରାଇ କ'ଣ ମାମୁରାଇ କେବେ ତେଣୁ ତାଙ୍କୁ ମଧ୍ୟ ଅଭିନନ୍ଦନ ସେଥିପାଇଁ ଆଉ ସାର୍ଙ୍କୁ ମଧ୍ୟ ଅଭିନନ୍ଦନ ନୂଆ ବହି ପାଇଁ ମୁଁ ଆଗରୁ ଦେଇଦେଇଛି ଆପଣମାନେ ବର୍ତ୍ତମାନ ମଧ୍ୟ କୋଠଘରେ ଆପଣ ପ୍ରଥମେ ନା ଆଜି କବିତା ପଢ଼ିଛନ୍ତି ମ୍ୟାଡ଼ାମ୍ ବି ଆଜି ଆମ କୋଠଘରକୁ ପ୍ରଥମେ ଆସିଛନ୍ତି ମାନେ ମୋ ସାର୍ କୋଠଘରକୁ କେବେ ଆସିବେ ଦେଖନ୍ତୁ କୋଠଘରକୁ କେବେ ଆସିବେ ହଁ ଆଜି କୋଠଘରକୁ ତେଣୁ ତାଙ୍କୁ ସ୍ୱାଗତ ଆଜି ଆସିଲେ ଆଜିଠୁ ଆପଣ ନୂଆ ବର୍ଷରେ ପାଦ ପଡ଼ିଲା ଏମିତି ପାଦ ପଢ଼ୁଥାଉ ଆଗକୁ ଆମେ ଏଇ ଆଶା ରଖୁ। ବର୍ତ୍ତମାନ ଆପଣ ନିଜର କବିତାଟି ଆପଣମାନେ ଆମକୁ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ। ମୋ ବିଶ୍ୱସ୍ତ ମ୍ୟାଡ଼ାମ୍ କହିଲେ ଅଧିକା କ'ଣ କହିବି ମୋର ଗୋଟେ ନୂଆ ବର୍ଷର ଅଭିନନ୍ଦନ। କବିତାର ଶୀର୍ଷକ ହେଲା ମନେ ଭରିଛି ନୂତନ। ଆଜି ନୂଆ ବର୍ଷରେ ସମସ୍ତଙ୍କ ମନରେ କେମିତି ନୂତନତା ଭରି ଯାଉଛି ମନେ ଭରିଛି ନୂତନ। ନୂଆ ବରଷର ଶୀତୁଆ ସକାଳ ଖିଲି ଖିଲି ହୋଇ ହସୁଛି ନୂଆ ସକାଳର ପ୍ରଥମ ସୂରୁଜ